ହାଇ ଫ୍ରେଣ୍ଡ, ଏଇଟା କ'ଣ ଦେଖୁଛନ୍ତି? ଏଇଟା ପାଣିଆଖିଆ ମାଛ। ଆଜି ମୁଁ ରୋଷେଇ କରିବି ପାଣିଆଖିଆ ମାଛକୁ ମମିଙ୍କ ଆଇଡ଼ିଆରେ। ମୋ ମମି ଏମିତି ରୋଷେଇ କରନ୍ତି ଫୁଲକୋବି ଆଉ ଆଳୁ ଦେଇକି, ତ ମୁଁ ସେମିତି ରୋଷେଇ ମମି ବନେଇ ଦେଇଛନ୍ତି। ଏବେ ମୁଁ ସେ ମାଛ ଗୁଡ଼ାକ ଭାଜି ନେଲି। ଭାଜି ନେଇ ସାରିଲା ପରେ ତାପରେ ମୁଁ ଏଠି କାଟିକି ରଖିଛି ଆଳୁ ଆଉ ଫୁଲକୋବି, ତାକୁ ବି ତେଲ ପକେଇକି ଲୁଣ ହଳଦୀ ଦେଇକି ତାକୁ ବି ଭାଜି ନେଲି। ଭାଜି ନେଇ ସାରିଲା ପରେ ସେ ଭଲ ଭାବରେ ସେ ତେଲରେ ହିଁ ସିଝିବ, ପାଣି ଦେବିନି। ଭାଜିକି ରଖିଲି। ତାପରେ ସିଝିଗଲା ପରେ ତାପରେ ମୁଁ ମସଲା ବାଟିକି ରଖିଛି ଅଦା, ରସୁଣ ଆଉ ଜିରା। ଆଉ ଏଠି ମୁଁ ତେଲ ପକେଇଲି, ତାପରେ ପିଆଜ ପକେଇଦେଲି। ପକେଇ ସାରିଲା ପରେ ତାକୁ ଡଙ୍ଗେଇ ଦେଲି। ଡଙ୍ଗେଇ ସାରିଲା ପରେ ତାପରେ ସେଥିରେ ମୁଁ ଲଙ୍କା ପାଉଡ଼ର ପକେଇଦେଲି 1 ଚାମଚ। ପକେଇକି ତାକୁ ଟିକେ ମିଶାଇଦେଲି। ମିଶାଇ ସାରିଲା ପରେ ତେଲରେ ଭଲ ଭାବରେ ତାପରେ ଯେଉଁ ମସଲା ବାଟିକି ନା ନା ରଖିଥିଲି ଆହୁରି ତାକୁ ଆହୁରି ପକେଇଦେଲି। ମସଲା ପକେଇ ମାଛକୁ ଭାଜିକି ରଖିଛି। ଦେଖନ୍ତୁ, ଏଠି ଓଳେଇ ପତ୍ର ମାଛ ଆଉ ହେଲା ଆମର ଏଇଟା ପାଣିଆଖିଆ ମାଛ ରଖିଛି। ତାପରେ 2ଟା ଟମାଟୋ କାଟିକି ରଖିଥିଲି। ମସଲା ଟିକେ ହେଇଗଲା ପରେ, ତାର ସ୍ମେଲ୍ ପଳେଇଲା ପରେ ତାପରେ ସେଥିରେ ପକେଇଦେଲି ଟମାଟୋ। ଟମାଟୋ ପକେଇକି ଟିକେ ଲୁଣ ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ତାପରେ ଯେଉଁ ଭାଜିକି ରଖିଥିଲି ଫୁଲକୋବି ଆଉ ଆଳୁ, ଟମାଟୋ ମେଲ୍ଟ ହେଇଗଲା, ତାପରେ ଫୁଲକୋବି ଆଳୁକୁ ପକେଇଦେଲି। ପକେଇ ସାରିଲା ପରେ, ଫୁଲକୋବି ଆଳୁ ପକେଇ ସାରିଲା, ତାକୁ ବି ଟିକେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ହେଇଗଲା, ଭାଜି ହେଇଗଲା। ଭାଜି ହେଇଗଲା ପରେ ତାପରେ ସେଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଏଇ ଫୁଟିଗଲା, ଭଲ ଭାବରେ ଫୁଟିଗଲା ପରେ ତାପରେ ମୁଁ ଚୁଲିରେ ରୋଷେଇ କରେ। ତାପରେ ସେଥିରେ ଭଜା ମାଛ ଯେଉଁ ରଖିଲି, ସେ ଭଜା ମାଛକୁ ଦେଇଦେଲି। ଭଜା ମାଛ ଦେଇଦେଲି। ଭଜା ମାଛ ଦେଇକି ତାକୁ ବି 2 ମିନିଟ୍ ଖଣ୍ଡେ ଫୁଟେଇ ଦେଲି। ଭଲ ଭାବରେ ଫୁଟେଇଲେ, ଯେତେ ଫୁଟେଇବେ ସେତେ ଟେଷ୍ଟ ଆସିବ। ତାପରେ କାଟିକି ଧନିଆ ପତ୍ର ରଖିଥିଲି, ଧନିଆ ପତ୍ର ଦେଇଥିଲି। ଧନିଆ ପତ୍ର ଦେଲି। ଏବେ ଦେଖ, ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ ପାଣିଆଖିଆ ମାଛ ଝୋଳ। ସେଥିରେ ମୁଁ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ଆଉ ଏମିତି ତୁମେ ବି ଘରେ ତିଆରି କରିକି ଖାଆନ୍ତୁ। ଆପଣମାନେ ଖାଇକି ଟେଷ୍ଟ କେମିତି ଆସୁଛି କୁହନ୍ତୁ, କମେଣ୍ଟରେ ମୋତେ କୁହନ୍ତୁ। Bye bye, thank you.